ଅଳ୍ପକେ ବର୍ତ୍ତିଗଲେ ମା ଛୁଆ। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ମେଡ଼ିକାଲ ପରିସରରେ ଅଛୁ ଏବଂ ମେଡ଼ିକାଲ ପରିସରରେ ବର୍ତ୍ତମାନ ଆମେ ଦେଖୁଥିଲୁ ସେ ଯେଉଁ ମା ଛୁଆ ବର୍ତ୍ତମାନ ଅଛନ୍ତି ସେମାନେ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କୁ ମଧ୍ୟ ଚିକିତ୍ସା ଚାଲିଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେତେବେଳେ ଏଇ ଘଟଣାଟି ହେଉଛି ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡ଼ର କାମପଡ଼ା ଗାଁରେ ଘଟିଛି ଏବଂ ଯେଉଁ କାମପଡ଼ା ଗାଁରେ ଘଟିଛି ଏହାର ସମସ୍ତ ଘଟଣା ଆମେ ଆଲୋଚନା କରିବା। ଯେଉଁ ଗାଁର ଯିଏ ଅଛନ୍ତି ଯାହା ଘରର ବର୍ତ୍ତମାନ ଯେଉଁ ପରିବାର ମା ଛୁଆ ବର୍ତ୍ତମାନ ସେମାନେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତ ତାଙ୍କର ଯିଏ ଘରର ମୁରବୀ ଅଛନ୍ତି ଆମେ ତାଙ୍କ ସହିତ କଥା ହେବା କ'ଣ ସବୁ ଘଟଣା ଘଟିଥିଲା। ଏବଂ ଯାହାକି ବର୍ତ୍ତମାନ ସୂଚନା ରହିଛି ଯେ ଗତକାଲି ସନ୍ଧ୍ୟା ସମୟରେ ଗତକାଲିଠୁ ବିଦ୍ୟୁତ ତାର ଛିଣ୍ଡି ଯାଇଛି ଏବଂ ସେମାନେ ଗତକାଲି ଠାରୁ ତାଙ୍କେ ସେଇ ଯେଉଁ ପରିବାର ପକ୍ଷରୁ ମଧ୍ୟ ବିଦ୍ୟୁତ ବିଭାଗକୁ ଯୋଗାଯୋଗ କରିଛନ୍ତି ଏବଂ ସେମାନେ ତାର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିଛନ୍ତି, କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବିଭାଗ ପହଞ୍ଚି ନଥିଲେ ଏବଂ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅଳ୍ପକେ ସେମାନେ ମୃତ୍ୟୁ ମୁଖରେ ବଞ୍ଚିଛନ୍ତି। ଯଦିଓ ସେମାନେ ବଞ୍ଚିଛନ୍ତି କିନ୍ତୁ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, କ'ଣ ହେବ ଏହା ସମୟ କହିବ। ବର୍ତ୍ତମାନ ତାଙ୍କ ପରିବାର ଯେଉଁ ମୁରବୀ ଅଛନ୍ତି ସେ ଯେଉଁ ପରିବାରରେ ବର୍ତ୍ତମାନ ମା ଛୁଆ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ଯେହେତୁ ବିଦ୍ୟୁତ ବିଭାଗର ଅବହେଳା ଏବଂ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଆଜି ଦୁଇଟି ଜୀବନ ଅର୍ଥାତ୍ ଛୁଆ ଏବଂ ମା ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା କ'ଣ ସବୁ ଘଟଣା ହେଇଥିଲା, କ'ଣ ହେଇଥିଲା ଭାଇ ଆପଣଙ୍କର ପରିଚୟ କ'ଣ? ମୋ ନାଁ ହେଉଛି ମନୋଜ ଦିଗାଲ, ମୋର 1 ନମ୍ବର ୱାର୍ଡ଼ ସାର୍ ଆମର। କିନ୍ତୁ କାଲିଠୁ ତାର ଛିଡ଼ିକି ରହିଲା ଆଜ୍ଞା। କାଲି 10ଟାରୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ସଜାଇ ନଥିଲେ। ଆଜି ସନ୍ଧ୍ୟାବେଳୁ କୁକୁର ଛୁଆଟା ମରିଗଲା ଆଜ୍ଞା। ଆଉ ମୋର ସ୍ତ୍ରୀ ମୋ ପିଲାକୁ ସବୁ ଧରିଥିଲା କରେଣ୍ଟ, ସେମାନେ ଅଳ୍ପ ଏତେ ବଞ୍ଚିକି ଅଛନ୍ତି। ବର୍ତ୍ତମାନ ମୁଁ ବାଲିଗୁଡ଼ା ମେଡ଼ିକାଲରେ ଜଏନ୍ କରିଛି ଆଜ୍ଞା, ପୁରା ସିରିୟସ୍ରେ ଅଛନ୍ତି। ମାନେ ଏ ଘଟଣାଟି କେତେବେଳେ ଘଟିଲା? ଆଜ୍ଞା ଏଇଟା ଘଟଣା ହେଲା 6ଟା ବେଳକୁ ଘଟଣା ହେଲା ଆଜ୍ଞା। ଆପଣ ଯେମିତିକି କହୁଛନ୍ତି ଯେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବର୍ତ୍ତମାନ ମା ଛୁଆ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତ ଆପଣ ଏଇ ଯେଉଁ ବିଦ୍ୟୁତ ଯେଉଁ ତାରଟି ଛିଣ୍ଡିଥିଲା ସେ ସମ୍ପର୍କରେ ଆପଣ ଜାଣିଥିଲେ? ହଁ ସାର୍ ଜାଣିଥିଲି ସାର୍, ମୁଁ ତାଙ୍କୁ କମ୍ପ୍ଲେନ୍ ବି ଦେଇଥିଲି ସାର୍। କାଲି କମ୍ପ୍ଲେନ୍ ରାତି 10ଟାରୁ କମ୍ପ୍ଲେନ୍ ଦିଆଯାଇଥିଲା ସାର୍, ସେମାନେ ଆଜି ଦିନ ଯାକ ବି ଆସିନଥିଲେ ସାର୍। ଏବେ ଯେମିତି କୁକୁର ମଲା ଆଉ ପିଲାମାନଙ୍କୁ ଯେମିତି କରେଣ୍ଟ ମାରିଲା ସେ ସମୟରେ ସେମାନେ ଆସିଲେ ସାର୍। ଆଉ ଏବେ ତାର କଟାକଟି କରିକି ଏବେ ବର୍ତ୍ତମାନ ସେମାନେ ଘରକୁ ଗଲେ ସାର୍। ବର୍ତ୍ତମାନ ଏଇ ସମସ୍ୟାଟି ଘଟିଛି, ଆପଣଙ୍କର ପରିବାରରେ ଅଳ୍ପକେ ମୃତ୍ୟୁ ମୁଖରେ ମଧ୍ୟ ବଞ୍ଚି ଯାଇଛନ୍ତି, କ'ଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ? ହଁ ସାର୍, ପ୍ରଶାସନ ତ ନିହାତି ଏ ବିଷୟରେ ଗୁରୁତ୍ୱ ନେବା ଦରକାର ସାର୍। ଆପଣ ସିଧାସଳଖ ଭାବରେ ଶୁଣୁଥିଲେ। ଦେଖନ୍ତୁ ଗୋଟିଏ କଥା, ଯେଉଁ ଅଭିଯୋଗ ରହୁଛି ଅଭିଯୋଗର 24 ଘଣ୍ଟା ପୁରିଲା ପରେ ମଧ୍ୟ ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ସେଠାକୁ ପହଞ୍ଚି ନଥିଲେ ଏବଂ ଯେଉଁ ବିଦ୍ୟୁତ ତାରଟି ଛିଣ୍ଡିକି ରହିଥିଲା ସେଠି କରେଣ୍ଟ ବି ଥିଲା ଏବଂ ତାଙ୍କର ଯେଉଁ ଗୃହପାଳିତ ପଶୁ ଯେଉଁ କୁକୁରଟି ଥିଲା ସେ କୁକୁର ସେ ତା ସଂସ୍ପର୍ଶରେ ଆସିଲା ପରେ କୁକୁରର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରେ ଯେଉଁ ଛୋଟ ଛୁଆ ସିଏ ବି ଜାଣିପାରିନାହାନ୍ତି, ସିଏ ଯାଇକି ସେ କୁକୁର ପାଖକୁ ଯାଇଛି ଏବଂ କୁକୁର ସହିତ ସିଏ ମଧ୍ୟ ବିଦ୍ୟୁତ ଆଘାତ ପାଇଛି ଏବଂ ସିଏ ବି ଗୁରୁତର ହୋଇ ପଡ଼ିଥିଲା। ତାକୁ ବଞ୍ଚାଇବାକୁ ଯାଇ ମା ମଧ୍ୟ ଗୁରୁତର ହୋଇ ପଡ଼ିଛନ୍ତି। ତ ଗୋଟିଏ ପରିବାରର 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ବିଦ୍ୟୁତ ବିଭାଗର ଯେଉଁ ଅବହେଳା ଏବଂ ବିଦ୍ୟୁତ ବିଭାଗର ଯେଉଁ ଖାମିଖିଆଲି ଯୋଗୁଁ ଆଜି ଗୋଟିଏ ପରିବାର ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏଇ ଖବର ପ୍ରସାର ହେବା ପରେ ସ୍ଥାନୀୟ ପ୍ରଶାସନ ଏବଂ ବିଶେଷ କରି ସ୍ଥାନୀୟ ବିଦ୍ୟୁତ ବିଭାଗ ଯିଏ ରହିଛନ୍ତି ସେଇ ବିଭାଗ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଯିଏ ରହିଛନ୍ତି ସିଏ ଏଇ ଘଟଣାକୁ କିଭଳି ଦୃଷ୍ଟି ନେଉଛନ୍ତି ଏବଂ ଏଇ ଘଟଣା ସମ୍ପର୍କରେ ଏହାକୁ କ'ଣ ଏହା ଉପରେ ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଦେଖିବାର ବାକି ରହୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମେଡ଼ିକାଲ ପରିସରରୁ ତାପସ କୁମାର ନାୟକ, MBC TV।